ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ସହ ଏକ ଏମିତି ବିଷୟରେ ଆଲୋଚନା କରିବାକୁ ଚାହେଁ ଯାହା ଆମ ସମସ୍ତଙ୍କ ଜୀବନରେ କେବେ ନା କେବେ ଆସିଥାଏ। ତା ହେଉଛି ଅଧିକ ଚିନ୍ତା କରିବା କିମ୍ବା ଯାହାକୁ ଆମେ ଅତ୍ୟଧିକ ଚିନ୍ତା ବୋଲି କହିଥାଉ। ଆମେ ସମସ୍ତେ ବେଳେବେଳେ ଏହି ପରିସ୍ଥିତି ଦେଇ ଗତି କରିଥାନ୍ତି, ଯେତେବେଳେ ଆମେ କୌଣସି ଗୋଟିଏ ଛୋଟିଆ କଥାକୁ ନେଇ ଦିନରାତି ଚିନ୍ତା କରନ୍ତି, ସେତେବେଳେ ଆମେ ଅସଂଖ୍ୟ ପ୍ରଶ୍ନର ଉତ୍ତର ଖୋଜନ୍ତି, ଯେଉଁ କାରଣରୁ ଆମେ କ୍ଳାନ୍ତ ଏବଂ ଦ୍ୱନ୍ଦ୍ୱ ଅନୁଭବ କରୁ। କ'ଣ ଆପଣ କେବେ ଅନୁଭବ କରିଛନ୍ତି ଯେ ଗୋଟିଏ ଛୋଟିଆ କଥା, ଯେମିତିକି ଆପଣ ଫୋନରେ କାହା ସହିତ କଥା ହେବା କିମ୍ବା କୌଣସି ମିଟିଂ ଆଟେଣ୍ଡ କରିବା, ଆପଣଙ୍କ ମନରେ ବାରମ୍ବାର ଆସିଥାଏ? ଆପଣ ଭାବନ୍ତି, କ'ଣ ମୁଁ ଠିକ୍ କହିଲି? ମୋ କଥାକୁ ଭୁଲ ଭାବିବେ ନାହିଁ ତ? ମୋତେ ଆହୁରି ଭଲ କହିବାର ଥିଲା। ଏହି ଚିନ୍ତାଧାରା ମନରେ ବାରମ୍ବାର ଆସିଥାଏ ଏବଂ ଆମେ ଏହି କଥାକୁ ଚିନ୍ତା କରି କରି ମାନସିକ ସ୍ତରରେ କ୍ଳାନ୍ତ ହୋଇଯାଉ ଏବଂ ଆମର ବହୁ ସମୟ ନଷ୍ଟ କରିଦେଉ। ବାସ୍ତବରେ ଏହି ଅତ୍ୟଧିକ ଚିନ୍ତା କରିବା ଆମକୁ ଅସୁବିଧାରେ ପକାଇ ଦେଇଥାଏ ଏବଂ ଆମର ବର୍ତ୍ତମାନର ମୁହୂର୍ତ୍ତକୁ ଉପଭୋଗ କରିବାକୁ ଦିଏ ନାହିଁ। ଆଜି ମୁଁ ଆପଣମାନଙ୍କୁ ଏକ ଛୋଟିଆ କାହାଣୀ ଶୁଣାଇବାକୁ ଚାହୁଁଛି, ଯାହା ଆପଣଙ୍କ ହୃଦୟକୁ ଛୁଇଁପାରେ। ଏହି କାହାଣୀ ଜୀବନର ଛୋଟ ଛୋଟ ମୁହୂର୍ତ୍ତ, ଭାବନା ଏବଂ ତାର ମହତ୍ତ୍ୱ ବିଷୟରେ। ଏହାକୁ ଶୁଣିବା ଦ୍ୱାରା ଆପଣ ନିଜ ବିଷୟରେ ଏବଂ ଆପଣଙ୍କ ଚାରିପାଖରେ ଥିବା ଦୁନିଆ ବିଷୟରେ ଟିକିଏ ଭଲ ଅନୁଭବ କରିପାରନ୍ତି। ଏହି କାହାଣୀ ମୀରା ନାମକ ଏକ ଝିଅ ବିଷୟରେ, ଯିଏ ସଦାବେଳେ ସବୁ ବିଷୟରେ ବହୁତ ଚିନ୍ତା କରୁଥିଲା। ତାକୁ ଲାଗୁଥିଲା ପ୍ରତ୍ୟେକ ଛୋଟ ଛୋଟ କଥାକୁ ଗଭୀର ଭାବରେ ବିଶ୍ଳେଷଣ କରିବା ଜରୁରୀ ଅଟେ। ଯଦି ତାକୁ କେହି କିଛି କହିଦେଉଥିଲା, ସେ ଘଣ୍ଟା ଘଣ୍ଟା ଧରି, ଏପରିକି ବେଳେବେଳେ ରାତି ସାରା ଚିନ୍ତା କରୁଥିଲା ଯେ କ'ଣ ସେ ଠିକ୍ ଶୁଣିଲା, କ'ଣ ତାର ପ୍ରତିକ୍ରିୟା ଠିକ୍ ଥିଲା। ଏହି ପ୍ରକାରର ଭାବନା ତାଙ୍କ ମନରେ କେବେ ଶେଷ ହେଉନଥିଲା। କିନ୍ତୁ ଏହି ଅଭ୍ୟାସ ତାଙ୍କୁ ଶାନ୍ତି ଦେବା ପରିବର୍ତ୍ତେ ଅଧିକ ଦ୍ୱନ୍ଦ୍ୱରେ ପକାଇଲା। ଦିନେ ମୀରା ଏକୁଟିଆ ପାର୍କରେ ବୁଲୁଥିଲା। ସେ ବହୁତ ଚିନ୍ତା କରୁଥିଲା ଯେ ତାଙ୍କ ଜୀବନ ଠିକ୍ ବାଟରେ ଯାଉଛି କି ନାହିଁ। ତାପରେ ସେ ଦେଖିଲା ଜଣେ ବୃଦ୍ଧ ମହିଳା ଏକ ବେଞ୍ଚରେ ବସି ଆରାମରେ ଆକାଶରେ ଉଡ଼ିଥିବା ପକ୍ଷୀମାନଙ୍କୁ ଦେଖୁଛନ୍ତି। ମୀରା ତାଙ୍କ ସମସ୍ୟା ବିଷୟରେ କିଛି କହିବାର ଅଭିଳାଷ ନେଇ ତାଙ୍କ ପାଖରେ ଯାଇ ବସି ପଡ଼ିଲେ। ବୃଦ୍ଧ ମହିଳା ପଚାରିଲେ, ତୁମର କ'ଣ ହେଇଛି ଝିଅ? ତୁମର ମନ ବହୁତ ବିଚଳିତ ପରି ଲାଗୁଛି। ତୁମେ କ'ଣ ଭାବୁଛ? ମୀରା କହିଲା, ମୁଁ ବହୁତ ଚିନ୍ତା କରୁଛି। ଛୋଟ ଛୋଟ କଥାକୁ ନେଇ ମୋର ମନ କେବେ ଶାନ୍ତ ରହୁନାହିଁ। ମୋତେ ଲାଗୁଛି ଏହି ଭାବନା ଯେମିତି ମୋତେ ଦୁର୍ବଳ କରିଦେଉଛି। ମହିଳା ଜଣଙ୍କ ହସି ହସି କହିଲେ, ଆସ, ମୁଁ ତୁମକୁ ଗୋଟିଏ ଜିନିଷ ଦେଖାଉଛି। ତାର ସ୍ୱରରେ ଆତ୍ମବିଶ୍ୱାସ ଏବଂ ତାଙ୍କ ଆଖିରେ ଏକ ଗଭୀର ଆଲୋକ ଥିଲା, ଯେପରି ସେ କିଛି ବିଶେଷ ରହସ୍ୟ କହିବାକୁ ଚାହୁଁଛନ୍ତି। ସେ ଝିଅଟିକୁ ନେଇ ଗୋଟିଏ ପୋଖରୀ ପାଖକୁ ଗଲେ। ମହିଳା ପୋଖରୀ ଆଡ଼କୁ ଇଙ୍ଗିତ କରି କହିଲେ, ତୁମେ କ'ଣ ଦେଖୁଛ? ମୀରା ପାଣିରେ ନିଜର ଚେହେରା ଦେଖିଲା ଏବଂ କହିଲା, ମୁଁ ପାଣିରେ ମୋ ନିଜକୁ ହିଁ ଦେଖୁଛି। ମହିଳା ଜଣଙ୍କ ପୋଖରୀ କଡ଼ରୁ ଗୋଟିଏ ଛୋଟ ପଥର ଉଠାଇଲେ ଏବଂ ପାଣିକୁ ଫିଙ୍ଗିଲେ। ପଥର ପାଣିରେ ପଡ଼ିବା ମାତ୍ରେ ଗୋଲ ଗୋଲ ଢେଉ ସୃଷ୍ଟି ହେବାକୁ ଲାଗିଲା। ମହିଳା ମୀରା ଆଡ଼କୁ ଅନାଇ କହିଲେ, ଦେଖ, ଯେତେବେଳେ ପାଣି ସ୍ଥିର ଥିଲା ତୁମେ ତୁମର ଚେହେରାକୁ ପରିଷ୍କାର ଭାବରେ ଦେଖୁଥିଲ, କିନ୍ତୁ ପାଣିରେ ଯେମିତି ପଥର ପଡ଼ିଛି ପାଣି ହଲଚଲ ହେବାକୁ ଲାଗିଲା ଏବଂ ତୁମର ଚେହେରା ବି ପାଣିରେ ଦେଖାଗଲା ନାହିଁ। ତୁମ ଭାବନାରେ ଏମିତି ହୋଇଥାଏ। ତୁମେ ଯେତେବେଳେ ଅଧିକା ଚିନ୍ତା କର, ତୁମ ବିଚାରର ଢେଉ ତୁମର ମନକୁ ବି ଅଶାନ୍ତ କରିଦିଏ ଏବଂ ସେତେବେଳେ ତୁମେ ଠିକ୍ ଭାବରେ ବିଚାର କରିପାର ନାହିଁ। ଯଦି ତୁମେ ଶାନ୍ତିରେ ରହିବ, ତେବେ ତୁମର ମନ ଶାନ୍ତିରେ ରହିବ ଏବଂ ତୁମେ ତୁମର ଭାବନାକୁ ବହୁତ ଭଲ ଭାବରେ ବୁଝିପାରିବ। ତାପରେ ମହିଳା କହିଲେ, ଦେଖ, ଯେମିତି ଢେଉ ଶାନ୍ତ ହୋଇଯାଉଛି, ପାଣି ପୁନର୍ବାର ସଫା ହୋଇଯାଉଛି, ଏହିପରି ତୁମ ମନର ସ୍ଥିତି ବି ଅଟେ। ଯେତେବେଳେ ତୁମେ ତୁମର ବିଚାର ଉପରେ କଣ୍ଟ୍ରୋଲ କରିବା ଶିଖିବ, ତୁମର ମନ ବି ଶାନ୍ତ ହୋଇଯିବ। ବହୁତ ଭାବିବା ଦ୍ୱାରା ତୁମେ କେବଳ ଦ୍ୱନ୍ଦ୍ୱରେ ପଡ଼ିଯାଅ, କିନ୍ତୁ ଯଦି ତୁମେ ଶାନ୍ତ ରହିବ ଏବଂ ନିଜର ବିଚାରକୁ ରୋକିବାକୁ କଣ୍ଟ୍ରୋଲ କରିବ, ତୁମର ମନ ପୁନର୍ବାର ସଫା ଏବଂ ଶାନ୍ତ ହୋଇଯିବ। ମୀରା ମହିଳାଙ୍କ କଥାକୁ ବୁଝିଲା। ସେ ହୃଦୟଙ୍ଗମ କଲା ଯେ ଅତ୍ୟଧିକ ଚିନ୍ତା କରିବାର ଅର୍ଥ ନୁହେଁ ଯେ ଆମେ ସମ୍ପୂର୍ଣ୍ଣ ଚିନ୍ତା କରିବା ବନ୍ଦ କରିଦେବା, କିନ୍ତୁ ଏହାର ଅର୍ଥ ହେଉଛି ଯେ ଆମେ ଆମର ବିଚାରକୁ କୌଣସି ଚିନ୍ତା ବିନା ଦୂର କରିଦେବା। ଯେମିତି ପୋଖରୀର ପାଣି ପୁନର୍ବାର ଶାନ୍ତ ହୋଇଯାଉଥିଲା, ସେମିତି ଆମେ ବି ଆମ ମନକୁ ଶାନ୍ତ କରିପାରିବା। ବନ୍ଧୁଗଣ, ବେଳେବେଳେ ଆମେ ସମସ୍ତେ ଅଧିକ ଚିନ୍ତା କରିବା ଆରମ୍ଭ କରିଦେଇଥାଉ ଏବଂ ଏହା ଆମର ମନକୁ ଦ୍ୱନ୍ଦ୍ୱରେ ପକାଇଥାଏ। କିନ୍ତୁ ଏହା ଜରୁରୀ ନୁହେଁ ଯେ ଆମେ ସବୁ ବିଷୟ ପ୍ରତି ଧ୍ୟାନ ଦେବା। ଆମେ ଆମର ବିଚାରକୁ ପରିତ୍ୟାଗ କରିବା ଶିଖିବା ଦରକାର, ଯେମିତି ପାଣିରେ ଢେଉ ଆସିଥାଏ ଏବଂ ଚାଲି ଯାଇଥାଏ। ଅତ୍ୟଧିକ ଚିନ୍ତା କରିବା ଆମକୁ ଶାନ୍ତି ଦିଏ ନାହିଁ, ବରଂ ଆମକୁ ଏହା ଦୁର୍ବଳ କରିଦିଏ। ଆମେ ଆମର ଅତ୍ୟଧିକ ଚିନ୍ତାକୁ ମଝିରେ ମଝିରେ ରୋକିବା ଦରକାର ଏବଂ ଏହା ବୁଝିବା ଦରକାର ଯେ କିଛି ଜିନିଷକୁ ନେଇ ଅଧିକ ଚିନ୍ତା କରିବା ଦ୍ୱାରା ଏହା ଆମ ମାନସିକ ସ୍ଥିତି ଉପରେ ଚାପ ଦେଇଥାଏ। ଯେତେବେଳେ ଆମେ ଆମର ଚିନ୍ତାଧାରାକୁ ମୁକ୍ତ ଭାବରେ ପରିତ୍ୟାଗ କରିବାକୁ ଅନୁମତି ଦିଅନ୍ତି, ସେତେବେଳେ ଆମର ମନ ଶାନ୍ତ ରହେ।